ମାନେ ହଉଛି ଫିରକି ମାଛ। ଆଜି ଆସନ୍ତି ମାଛ କେମିତି ପ୍ରସ୍ତୁତ କରିବା ଦେଖିବା। ତ ଭଲରେ ମାଛକୁ ସଫାସଫି କରିଦେଇଛି। ଆଜି ଯେହେତୁ ରବିବାର ଥିଲା, ତାପରେ ବହୁତ ଦିନ ହେଲାଣି ମାଛ ବି ଆମର ବନ୍ଦ ଥିଲା, କାହିଁକିନା କାର୍ତ୍ତିକ ମାସ ଚାଲିଥିଲା, ତ ସେଥିପାଇଁ ମାଛ ଆମର ବନ୍ଦ ଥିଲା। ଆଜି ରବିବାର ତ ଫିରକି ମାଛ ଲେମ୍ବୁ ଖଟା କରିବା। ଆସନ୍ତୁ କେମିତି ପ୍ରସ୍ତୁତ କଲେ ଦେଖିବା। ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର। ନା ଦଉଛି ଦେଇକି ଲେମ୍ବୁଟା